ଆଜି ସ୍ୱାମୀଙ୍କର ଇଚ୍ଛା ହେଇଥିଲା ମାଛ ସହିତ ପଖାଳ ଖାଇବା ପାଇଁ। ସେଥିପାଇଁ ସେ ବଜାରରୁ ମାଛ ଆଉ ତା ସହିତ ମାଛ ମଞ୍ଜି ଆଣିଥିଲେ। ମାଛକୁ ହଳଦୀ ଲୁଣ ଦେଇ ଗୋଳେଇ ଦେଲି। ଏବେ ମାଛ ବିହନକୁ ଲୁଣ ହଳଦୀ ଗୋଟେ ଚାମଚ ବେସନ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ ମୁଁ ବେସରକୁ ଗ୍ରାଇଣ୍ଡିଙ୍ଗ ବନେଇଛି, ତାକୁ ଏବେ ମାଛକୁ ଭଲ ଭାବରେ ଗୋଳେଇ ଦେଲି। ମାଛ ବେସର ଭଜା ସହିତ ପଖାଳ ପୁରା ଜମିଯିବ। ଆଉ ଦେଖନ୍ତୁ ମୁଁ ଏଠି ସୋରିଷ ତେଲ ପ୍ୟାନରେ ବସାଇ ଦେଇ ଗରମ ନେଇକି ଏବେ ମାଛ ଗୁଡ଼ିକୁ ପକାଇ ନେଲି। ମାଛ ଗୁଡ଼ିକୁ ପୁରା ବେସର ସହିତ ଗୋଳାଇ ଦେଇଛି, ତାକୁ ଏବେ ଟିକେ ଭାଜି ନେବା କଡ଼ା କରିକି। ମାଛ ସହିତ ପଖାଳର ଟେଷ୍ଟ ଆଉ କେଉଁଥିରେ ମିଳିବେ ନାହିଁ। ଦେଖନ୍ତୁ ମାଛକୁ ଭଲ ଭାବରେ ତାକୁ ଭାଜି ଦେଲି ଗୋଳେଇ ଗୋଳାଇକି। ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୋର ତ ମାଛ ଭଜା ସହିତ ପଖାଳ ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ମାଛ କଟାଟି ଆମର ରେଡ଼ି ହେଇଛି। ଏବେ ଆମେ ବିହନକୁ ଭାଜି ନେବା।